अनुभव को जिला दौरा जज का झटका जिला दौरा जज का झटका मिलला अनुभव को बसा अन्यत्र रहिबा उपरे अंतरिम रोक लगाइले कटक जिला दौरा जज जुलाई 4 रे परवर्ती सुनानी वर्षा अनुभव पारिवारिक मामला अनुभव को जिला दौरा जज का झटका वर्षा अन्यत्र रहिबा उपरे अंतरिम रोक लगाइले कटक जिला दौरा जज जुलाई 4 रे परवर्ती सुनानी ए संपर्क रे अधिक सूचना पई आम कटक प्रतिनिधि इमरान आम सह जोड़ी होती ଦେଖନ୍ତୁ ଆମର ଜାଣିଥିବେ ଆପଣ ପୂର୍ବରୁ ଯେହେତୁ ଏଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଗୁଡ଼ିକ ଦେଇଥିଲେ ଯେ ଅନୁଭବଙ୍କର ଯେଉଁ ପୈତୃକ ଘର ରହିଛି ନନ୍ଦି ସାହିରେ ସେଠି ରହୁଥିଲେ ବର୍ଷା ତ ସେ ଘରକୁ ଛାଡ଼ିବା ପାଇଁ ଅନୁଭବ ଯେହେତୁ ଏଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ସେଠି ମଧ୍ୟ ପିଟିସନ ଦାଖଲ କରିଥିଲେ ଏବଂ ପିଟିସନ ମାଧ୍ୟମରେ ଏଡିଜିଏମ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ଷା ଅନୁଭବର ପୈତୃକ ଘର ଥିଲେ ଏବଂ ସେ ଯେଉଁ ଜାଗାରେ ମାନେ ଘରକୁ ବା ଯୋଉ ଜାଗାରେ ସେ ଭଡ଼ା ଘର ଦେଇକି ରହିବେ ସେଠି ଅନୁଭବ ତାଙ୍କୁ ମାସକୁ 30,000 ଦେବେ ଏବଂ ସେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅନୁଭବ ମଧ୍ୟ ପ୍ରଥମ ଥର 30,000 ଦେଇଥିଲେ କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରିକି ବର୍ଷା କଟକ ଜିଲ୍ଲା ଜଜ୍ କୋର୍ଟ ଦେଇଥିଲେ ଏବଂ ସେଠି ସେ ପିଟିସନ ଦାଖଲ କରିଥିଲେ ଏହା ବିରୁଦ୍ଧରେ ଏବଂ ଯାହାକି ଜିଲ୍ଲା ଦ୍ୱାରା ଜଜ୍ କୋର୍ଟ ଏହାକୁ ଶୁଣାଣି କରିବା ପରେ ଯେତେବେଳେ ବିଚାର କଲେ ବିଚାର କରିବା ପରେ ଏଡିଜିଏମ୍ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶକୁ 45 ତା ଉପରେ ଷ୍ଟେ ଲଗେଇଦେଲେ ବା 45 ଲଗେଇଦେଲେ ଏବଂ ବର୍ଷା ଏବେ ଅନୁଭବଙ୍କର ଯୋଉ ପୈତୃକ ଘର ନଦୀ ଧରେ ସେଇଠି ମଧ୍ୟ ବର୍ଷା ଏବେ ରହିବେ ଯେପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ନ ହୋଇଛି ଏବଂ ଯେହେତୁ ସେ ଜିଲ୍ଲା ଦୌରାଜ କୋର୍ଟଙ୍କ ଯାହା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ହୋଇଛି ଆସନ୍ତା ଜୁଲାଇ 4 ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଏହି ଶୁଣାଣି ସମୟରେ ଉଭୟ ଗୋଟେ ଗୋଟେ ପୁଣି ଥରେ ହାଜର ମଧ୍ୟ ହେବା ପାଇଁ ମଧ୍ୟ ସେମାନଙ୍କ ଆବଶ୍ୟକ ପଡିବ କାହିଁକି ନା ଯେହେତୁ ବର୍ଷା ଏଇ ଯୋଉ ଚ୍ୟାଲେଞ୍ଜ କରିଥିଲେ ନେଇ ଇଲେକ୍ଟ୍ରି ଜିଲ୍ଲା ଦୌରାଜ କୋର୍ଟରେ ସେଠି ଅନୁଭବପୁର ମଧ୍ୟ ଆପିଅର ମଧ୍ୟ କରିନଥିଲେ ଏବଂ ଆପିଅର ନ କରିବା ପରେ ମଧ୍ୟ ସେ ସେଥିପାଇଁ ଏବଂ ସେ ନିର୍ଦ୍ଦେଶ ମୁତାବକ ଅନୁଭବଙ୍କର ପୈତୃକ ଘର ସେଇରେ ମଧ୍ୟ ରହିବେ ଯେହେତୁ ଏଡିଜିଏମ୍ କୋର୍ଟଙ୍କର ଅର୍ଡର ଉପରେ ବା ନିର୍ଦ୍ଦେଶ ଉପରେ ଭୟଭୀତ ଲଗେଇଛନ୍ତି ଏବଂ ଯେହେତୁ ଯାତ୍ରୀଙ୍କ ମାମଲାର ପରବର୍ତ୍ତୀ ଶୁଣାଣି ହେଉଛି ଏବଂ ଏହି ଶୁଣାଣି ସମୟରେ ଅନୁଭବଙ୍କ ପକ୍ଷରୁ କ'ଣ ଶୁଣି ପକ୍ଷ ରଖାଯାଉଛି ଜିଲ୍ଲା ଦୌରାଜ କୋର୍ଟରେ ଏବଂ ଉଭୟ ମଧ୍ୟ ଆସନ୍ତା ଯାତ୍ରୀଙ୍କ ମଧ୍ୟ ହାଜର ହେବେ ବୋଲି ଯାଇଛି ବର୍ତ୍ତମାନ ସୁଦ୍ଧା ଅନୁରୋଧ କଟକ ଜିଲ୍ଲା ଦୌରାଜଙ୍କ ଏହି ଶୁଣାଣି ପରେ ଅନୁଭବଙ୍କ କିଛି ପ୍ରତିକ୍ରିୟା ମିଳିପାରିଲାନି କି ଦେଖନ୍ତୁ ଆପଣ ଜାଣିଥିବେ ଯେହେତୁ ମାମଲା ଯେବେଠୁ ଆରମ୍ଭ ହେଲାଣି ଅନୁଭବ ସୋସିଆଲ ମିଡିଆ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ସେ ବିଷୟ ଥିଲେ ଏବଂ କୋର୍ଟ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟ କରିଥିଲେ ଯେ ସେ ବେପରେ କୌଣସି ବାର୍ତ୍ତା ତାଙ୍କର ସୋସିଆଲ ମିଡିଆରେ ପକେଇବେ ନାହିଁ ଏବଂ ଗଣମାଧ୍ୟମ ଠାରୁ ଗୋଟେ ଗୋଟେ ଅନୁଭବ ଦୂରେଇ ରହୁଛନ୍ତି ଏବଂ ଏଥିପାଇଁ ଏବେ ମଧ୍ୟ ତାଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଅନ୍ୟପଟେ ବର୍ତ୍ତମାନଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି ଯେହେତୁ ଉଭୟ ଗଣମାଧ୍ୟମ ଠାରୁ ସେମାନେ ଦୂରେଇ ରହୁଛନ୍ତି ଏବଂ ଏଥିପାଇଁ କୋର୍ଟ ତାଙ୍କୁ ସେମାନଙ୍କର ଯୋଉ ରହିଛନ୍ତି ଓକିଲ ଓକିଲ ଯେହେତୁ ତାଙ୍କର ମାମଲାର ବର୍ତ୍ତମାନ କୋର୍ଟରେ ପରିଚାଳନା କରୁଛନ୍ତି ଏବଂ ସେ ଏଥିପାଇଁ ସେମାନେ କିଛି ଗୋଟେ ପ୍ରତିକ୍ରିୟା ଦେଉଛନ୍ତି ହେଲେ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁନାହିଁ କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ ହେଉଛି ଯେ ବର୍ଷାଙ୍କର ବୈବାହିକ ଜୀବନରେ ବିବାଦ ଲାଗି ରହିଥିଲା ଏ ବିବାଦ ଯେହେତୁ ଆହୁରି ମଧ୍ୟ କୋର୍ଟରେ ଚାଲିବ କାହିଁକି ନା ଦେଖୁଥିବେ ଆପଣ ସେ ଗୋଟିଏ ପଟେ ବର୍ଷା ପାରିବାରିକ ହିଂସାକୁ ଆରମ୍ଭ କରି କିଛି ପ୍ରକାର ମାମଲା କୋର୍ଟରେ ଦାଖଲ କରୁଛନ୍ତି ପୁରୀଘାଟ ଥାନାରେ ମଧ୍ୟ ଦାଖଲ କରୁଛନ୍ତି ବାରମ୍ବାର ଅନ୍ୟପଟେ ଅନୁଭବ ଯେଉଁ ବିଭତ୍ ଫାଇଲ ଯେହେତୁ କରିଥିଲେ ଏବଂ ପଟିଆଲା କୋର୍ଟରେ ଏବଂ ଯେତେ ପଟିଆଲା କୋର୍ଟ ତାକୁ ଜିଲ୍ଲା ଦ୍ୱାରା କୋର୍ଟ ତାଙ୍କ ପାଖରେ ହସ୍ତାନ୍ତର କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ବିବାଦ ଚାଲିଛି ସେ ବିବାଦର ସମାଧାନ ହୋଇପାରୁନି ଅନ୍ୟପଟେ ଯେହେତୁ ବର୍ଷା କୋର୍ଟ ନା କୋର୍ଟ ପୂର୍ବ ଏଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ବା ମାନେ ଅନୁଭବଙ୍କ ପୈତୃକ ଘର ଛାଡ଼ିବା ପାଇଁ ଯେହେତୁ ନିର୍ଦ୍ଦେଶ ମୁତାବକ ଘର ଛାଡ଼ିବାର ତାଙ୍କର ଥିଲା ଏବଂ 30,000 ମାସକୁ ମଧ୍ୟ ଅନୁଭବ ତାଙ୍କୁ ଦେବେ ବୋଲି ଯାଇକି ନିର୍ଦ୍ଦେଶ ଥିଲା କିନ୍ତୁ ଏବେ ଯୋଉ ଜିଏମ୍ଏଫ୍ସି କୋର୍ଟ ତା ଉପରେ ଷ୍ଟେ ଲଗେଇଛନ୍ତି ଏବଂ ରେସିଡେନ୍ସ ଲଗେଇଛନ୍ତି ଏବଂ ରେସିଡେନ୍ସ ପରେ ଆସନ୍ତା କାଲିରେ ଯେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏଇ ସମୟରେ ଉଭୟ ହାଜର ହେବେ କୋର୍ଟରେ ଏବଂ କୋର୍ଟ ହାଜର ହେବାର କ'ଣ ତାଙ୍କର ପକ୍ଷ ଧନ୍ୟବାଦ ଆମ କଟକ ପ୍ରତିନିଧି ଇମ୍ରାନ ଖାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଓ ଅଧିକ ସୂଚନା ଦେଉଥିଲେ।